ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଲଘୁଚାପ ସମ୍ପର୍କିତ। ବର୍ତ୍ତମାନ ଆମର ଗୋଟିଏ ଖବର ହସ୍ତଗତ ହୋଇଛି, ଯାହା ରହିଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଜାଣିବା ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନେ କ'ଣ ମତାମତ ରଖିଛନ୍ତି ଏବଂ କେଉଁ ସ୍ଥାନରେ ଏହି ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ରହିବ ଏବଂ ପାଣିପାଗର ସ୍ଥିତି କିଭଳି ଭାବରେ ରହିବ, କେଉଁ କେଉଁ ସ୍ଥାନକୁ ରହିଛି ବର୍ଷାର ସମ୍ଭାବନା, କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ରାଜ୍ୟରେ ଜାରି ରହିଛି ଭୀଷଣ ଶୀତଲହରୀ, ଯାହାକୁ କହନ୍ତି କି ବାଘ ମାସରେ ବାଘ ପରି ଶୀତ। ସେହିଭଳି ଶୀତ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ତା ସାଙ୍ଗକୁ କୋହଲା ପବନ ମଧ୍ୟ, ଉତ୍ତରା ପବନ ବହିବାରେ ଲାଗିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଏହାରି ଭିତରେ ଆମର ଏକ ଖବର ହସ୍ତଗତ ହୋଇଛି, ଯାହା ରହିଛି ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ, 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଅଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ଜାଣିବା ଆଗକୁ ଏହି ଲଘୁଚାପର ସ୍ଥିତି କିଭଳି ଭାବରେ ରହିବ ଏବଂ ଏହା କେଉଁ ଆଡ଼କୁ ଅଗ୍ରସର ହେବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ। ପାଣିପାଗ ବିଜ୍ଞାନୀମାନେ ଯାହା ସଦ୍ୟତମ ସୂଚନା ଦେବେ, ତାହା ଆମେ ଆପଣମାନଙ୍କର ଅବଗତ ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେବେ ବର୍ତ୍ତମାନ ଶୀତଲହରୀ ସମ୍ପର୍କରେ ଆମେ ଜାଣିବା ଆଗକୁ ଶୀତ କିଭଳି ଭାବରେ ରହିବ। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଜିଠାରୁ ରାଜ୍ୟରେ ପ୍ରବଳ ଶୀତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲା 9 ଡିଗ୍ରୀ ରେକର୍ଡ କରାଯାଇଅଛି। ସେହିପରି କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଚିପିଲିମାରେ 10.2 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଅଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ କରାଯାଇଛି। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ, ଫୁଲବାଣୀରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ସକାଳୁ ଉଠି ଚାଷୀ ବିଲକୁ ଯାଉଥିବା ବେଳେ କୁହୁଡ଼ି ଶୀତ ପାଇଁ ବିଲକୁ ଯିବା ବି ସମ୍ଭବ ହୋଇପାରୁନି। ଚାଷ କାମ ବାଧାପ୍ରାପ୍ତ ହେଉଛି। ଦିନ 11ଟା ଯାଏଁ ପ୍ରାୟ କୁହୁଡ଼ି ଲାଗି ରହୁଛି। ତେଣୁ କେବଳ ଯେ ଚାଷ କାମ ନୁହେଁ, ଯାତାୟାତ ଏବଂ ସକାଳୁ ଅଫିସ୍ ଯାଉଥିବା ଲୋକମାନଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହେଉଛି। ଘନ କୁହୁଡ଼ି କାରଣରୁ ରାସ୍ତାଘାଟ ଠିକ୍ରେ ଦେଖାଯାଉ ନାହିଁ, ଯାହାଫଳରେ ଅନେକ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏଇଭଳି ଭାବରେ ସ୍ଥିତି ବର୍ତ୍ତମାନ ଜାରି ରହିଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଅଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା 24 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତିର ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିପାରେ। ପରବର୍ତ୍ତୀ 3 ଦିନରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏଁ ଏହା ଅପରିବର୍ତ୍ତିତ ରହିପାରେ। 10 ତାରିଖ ରାତିରେ ଭୁବନେଶ୍ୱର, ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତ ସାମୟିକ ଭାବରେ କମିପାରେ। 11 ତାରିଖରେ ଶୀତ ପୁଣି ଲେଉଟିବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଓ କଟକରେ ଘନ କୁହୁଡ଼ି ପାଇଁ ଏହି 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ ଏହି ଛଅ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।